ଏଇଟା ହେଲା ବ୍ୟାଙ୍କ ଅଫ ବରୋଦାର ଏଟିଏମ୍, ଆମର ଏକ୍ସିସ୍ ବ୍ୟାଙ୍କ ଆଇନ ବି ଦେଖିବା ସେଇ ଅସୁବିଧା ଭାଇ। ଆଉ ଏଟିଏମ୍ ରେ ପଇସା ଅଛି? କୋଉ ଆସୁଛ ତମେ? ଦେଖନ୍ତୁ, 10-12 କିଲୋମିଟର ଦୂରରୁ ଉମରକୋଟ ଆସୁଛନ୍ତି, ତାଙ୍କର ବି ସେଇ ଅବସ୍ଥା। ସବୁ ଏଟିଏମ୍ ବୁଲିକିରି ତାଙ୍କ ଏଠି ହେଲେଣି, ଏଠି ବି ପଇସା ନାହିଁ। ମାନିବାକୁ ପଡିବ ଭାଇ, ବ୍ୟାଙ୍କ ବାଲା ମାନଙ୍କୁ ବେଗି ସୁଧାର ଭାଇ ଏଟିଏମ୍। ଲୋକ କେତେ ଅସୁବିଧା ହଉଛନ୍ତି ଦେଖ, ଅସୁବିଧା ବୁଝ। ଏମିତି ଅସୁବିଧା ହେଲେ କଣ କରିବ? ବ୍ୟାଙ୍କ ରେ ଦେଖନ୍ତୁ, ବ୍ୟାଙ୍କ ରେ ତାଙ୍କ ନିଜ ପଇସା ନିଜେ ପାଇପାରୁନାହାନ୍ତି। ମେଡିକାଲ ରେ ଆସିଛନ୍ତି, ତାଙ୍କେ ବି ମେଡିକାଲ ପାଇଁ ଏକା ଆସିଛନ୍ତି ଧୋଡ୍ରାରୁ ମେଡିକାଲ ରେ। ତାଙ୍କ ସବୁ ଏଟିଏମ୍ ବୁଝୁଛନ୍ତି, ପଇସା ନାହିଁ। କିସାନ ଜୟ ଭାରତ, ଆଜି ଆମର ପଇସା ଆମକୁ ଦେବାକୁ ବ୍ୟାଙ୍କ ବାଲାକୁ କଷ୍ଟ, ସେ ଜିନିଷ ଆପଣଙ୍କୁ ଦେଖାଉ କେମିତି। ଦେଖନ୍ତୁ, ଷ୍ଟେଟ ବ୍ୟାଙ୍କ ଏଟିଏମ୍ ଉମରକୋଟରେ ତିନିଟା ଅଛି ଷ୍ଟେଟ ବ୍ୟାଙ୍କ ର, ବରୋଦା ଗୋଟେ ଅଛି, ଏକ୍ସିସ ବ୍ୟାଙ୍କ ଅଛି, ପଞ୍ଜାବ ଅଛି, ଆଇସିଆଇସି ବ୍ୟାଙ୍କ ଅଛି। କୋଉ ବ୍ୟାଙ୍କ ରେ ପଇସା ନାହିଁ? କୋଉ ବ୍ୟାଙ୍କ ରେ ଲୋକର ଅସୁବିଧାର ସମ୍ମୁଖୀନ କେମିତି ହଉଛନ୍ତି ଆପଣଙ୍କୁ ଦେଖିବ। ଆସନ୍ତୁ ଦେଖନ୍ତୁ ସାର, ଆଉ ପଇସା ଅଛି ସାର ଏଟିଏମ୍ ରେ? ନାଇଁ, ଆମେ ତ ଟ୍ରାଏ କରୁଛୁ, ମୁଁ ତ ମଣିପୁର ଟ୍ରାଏ କରୁଛି, ତ ଆଉଟ୍ ଅଫ୍ ସର୍ଭିସ୍ ଦୁଇଟା ଯାକ କାଉଣ୍ଟର। ତା ପୂର୍ବରୁ ମୁଁ ଦେଖିଲି ଯେ ଗୋଟେ ମେଡିକାଲରେ ତାର ପେସେଣ୍ଟ ପଡ଼ିଛି, ସେ କାନ୍ଦି ଗଲା ପଇସା ନାହିଁ ବୋଲିକି। ବର୍ତ୍ତମାନ ଏଟିଏମ୍ ର ଅବସ୍ଥା ଶୋଚନୀୟ, ମୋ ପକେଟରେ ମଧ୍ୟ ନେଇକି ଭାଇ ଗୋଟେ 100 ଟଙ୍କା ଏକା ପଡ଼ିଛି, କିନ୍ତୁ ମୋତେ 500-700 ଟଙ୍କାର ଜିନିଷ କିଣା ହେଲା, ଆଉ ସବୁ ଦୋକାନରେ ତ କାର୍ଡ ୟୁଜ୍ ହେଇପାରୁନି, ମୁଁ କଣ କହିବି ସେଥିପାଇଁ। ପ୍ରଶାସନକୁ ଅନୁରୋଧ, ବ୍ୟାଙ୍କ ବାଲାମାନଙ୍କୁ ତାଗିଦ କରନ୍ତୁ, ଆଉ କୁହନ୍ତୁ ଏଟିଏମ୍ ରେ ଯଥା ଶୀଘ୍ର ପଇସା ଭର୍ତ୍ତି କରିବେ। ଆମ ପଇସା ଆମକୁ ଦେବାକୁ, ବର୍ଷେରେ ତ ପଚାରୁନ ଭାଇ, ତମର ଆକାଉଣ୍ଟରୁ ପଇସା କାଟିବୁ କି ଏଟିଏମ୍ ଚାର୍ଜ କି କଣ ଚାର୍ଜ ପଚାରୁନ, ତ ଖୁବ୍ କିରି କାଟି ଦଉଛ। ସେମିତି ସମାନ ସୁବିଧା ଯୋଗାଉନ କାହିଁକି? ଗ୍ରାହକମାନଙ୍କୁ ସମାନ ସୁବିଧା ଯୋଗାଉନ? ଦେଖନ୍ତୁ ଏଟିଏମ୍ ର ଶୌଚ ଅବସ୍ଥା ଦେଖନ୍ତୁ, ଏସି ଦୁଇ ଦୁଇଟା ଅଛି, କାମ ଦଉଛି କି ନ ଦଉଛି ଭଗବାନଙ୍କୁ ଜଣା। ଦୁଇ ଦୁଇଟା ମେସିନ୍, କୋଉ ମେସିନ୍ ରେ ପଇସା ନାହିଁ, କୋଉ ଇଏରେ କାମ ନାହିଁ। ଡିପୋଜିଟ୍ ମେସିନ୍ ବି ଦେଖନ୍ତୁ, ୱିଥଡ୍ରଲ୍ ମେସିନ୍ ବି ଦେଖନ୍ତୁ, କୋଉଟା ବି କାମ ଦେଉନି। କୋଉଠି କ୍ୟାସ୍ ନାହିଁ, ପଇସା ନାହିଁ ଲେଖା ହଉଛି, ଆଉ ଅବସ୍ଥା ଦେଖନ୍ତୁ, କୋଉଠି ଆଉଟ୍ ଅଫ୍ ସର୍ଭିସ୍। ତ ଗ୍ରାହକ ର ଅସୁବିଧା ବୁଝିବ କିଏ? ବ୍ୟାଙ୍କ ବାଲା ମାନଙ୍କୁ, ଆଉ ଖାସ କରିକି ଉମରକୋଟ ବ୍ୟାଙ୍କ ବାଲା ମାନଙ୍କୁ କହିଦଉଛି, ବ୍ୟାଙ୍କ ରେ ଏଟିଏମ୍ ଯଦି କରୁଛନ୍ତି, ଏଟିଏମ୍ ରେ ସମାନ ରେ ପଇସା ରଖନ୍ତୁ। ମେଡିକାଲ ରେ ଲୋକ ଅସୁବିଧା ହଉଛି, ଲୋକ ମରିଯିବ, ଦାୟୀ କିଏ ନେବ? ଯଦି ଉମରକୋଟ ଏଟିଏମ୍ ରେ ପଇସା ନ ରହିବ, ଯୁବ ମୋର୍ଚ୍ଚା ତାର ଏକ୍ସନ ନେବ, ଆନ୍ଦୋଳନ ଗ୍ୟାରେଣ୍ଟି ହେବ। ଉମରକୋଟ ଯୁବ ମୋର୍ଚ୍ଚା ସମସ୍ତ ବ୍ୟାଙ୍କ କୁ ଜଣାଇ ଦେବାକୁ ଚାହୁଁଛି, ଏଟିଏମ୍ ରେ ଯଦି ସମାନ ରେ ପଇସା ନ ରହିବ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ। ମୋ ଆଉ କୋଉ ଅଫିସର ନାହିଁ, କୋଉ ନେତା ନାହିଁ, କିଏ କାମ ଦେବ ନାହିଁ ତାଙ୍କ ଆଗରେ। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା। ଷ୍ଟେଟ ବ୍ୟାଙ୍କ ହଉ, ଏଟିଏମ୍ ହଉ, ଯୋଉ ଏଟିଏମ୍ ହଉ, ସମସ୍ତଙ୍କୁ ସାବଧାନ।